କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଲୋକସେବା ଭବନ କନଫରେନ୍ସ ହଲ୍ରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ହକି ଖେଳାଳି ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହାସହ ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଜଣାଇଛନ୍ତି। ଦେବୀ, ଯେଉଁମାନେ ଉଲ୍ଲେଖନୀୟ ଅବଦାନ ଯେଉଁମାନଙ୍କର ରହିଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଛି ସେମାନଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଏ ଗୋଟିଏ ଗୋଟିଏ ସମ୍ମାନ, ଏ ଗୋଟିଏ ଗୋଟିଏ ପଦକ, ଏ ଗୋଟିଏ ଗୋଟିଏ ଆୱାର୍ଡ କେତେ ମନୋବଳ ବଢ଼େଇବ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କର? ସେ ଖେଳାଳି ହୁଅନ୍ତୁ, କୋଚ୍ ହୁଅନ୍ତୁ କି ଜଣେ ଆଥଲେଟ୍ ହୁଅନ୍ତୁ, ଗୋଟେ ଆୱାର୍ଡ, ଗୋଟେ ପୁରସ୍କାର ନିଶ୍ଚିତ ଭାବେ ମୋଟିଭେସନ୍ କ୍ରିଏଟ୍ କରେ ଓ ଆଗକୁ କାମ କରିବା ପାଇଁ, ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ପ୍ରେରଣା ଯୋଗାଏ। ଆଜି ରାଜ୍ୟ ସରକାର କ୍ରୀଡ଼ା ଦିବସ, ଜାତୀୟ କ୍ରୀଡ଼ା ଦିବସରେ ରାଜ୍ୟ ସରକାର ସବୁ ବର୍ଷ ପରେ ପୁଣି ଥରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରିଛନ୍ତି। ତିନି ଜଣଙ୍କୁ ଯେଉଁମାନେ ସ୍ପୋର୍ଟସ୍ ସହିତ ଜଡ଼ିତ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଯାହା ସହିତ ଆଉ ଜଣେ ରହିଛନ୍ତି, ଦୁଃସାହସିକ ବିଜୁ ପଟ୍ଟନାୟକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। କୋଟି ନା କୋଟି ଚାରି ଜଣଙ୍କୁ ଆଜି ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ରହି ଏହି ଚାରି ଜଣଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ କାଳୁଚରଣ ଚୌଧୁରୀ ଯଦି ଆମେ କହିବା, ହକିର ଯିଏ ଭୀଷ୍ମ ଓଡ଼ିଶା ହକିର, ତାଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ସେ ମୋ ସହିତ ଅଛନ୍ତି, ସିଧାସଳଖ କଥା ହେବା, କିନ୍ତୁ ତା ଆଗରୁ ମୁଁ କହି ରଖୁଛି ଯେ ନିଶ୍ଚିତ ଭାବେ କାଳୁଚରଣ ଚୌଧୁରୀ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଅମିତ ରୋହିଦାସ ଯିଏ ଟୋକିଓରେ ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡାଲ ନେଇକି ଆସିଛନ୍ତି, ଭାରତ ପାଇଁ ବ୍ରୋଞ୍ଜ ମେଡାଲ ନେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ଶ୍ରେଷ୍ଠ କ୍ରୀଡ଼ାବିତ୍ ସମ୍ମାନ ପ୍ରଦାନ କରାଯାଇଛି। ତା ସହିତ ପ୍ରମୋଦ ଭଗତ ଯିଏ ଟୋକିଓରେ ବର୍ତ୍ତମାନ ପାରା ଅଲମ୍ପିକ୍ ଖେଳିବା ପାଇଁ ଯାଇଛନ୍ତି ବ୍ୟାଡ଼ମିଣ୍ଟନ, ତାଙ୍କର କୋଚ୍ ଅଛନ୍ତି ଶିବପ୍ରସାଦ ଦାସ, ତାଙ୍କୁ ମଧ୍ୟ ଶ୍ରେଷ୍ଠ କୋଚ୍ ପ୍ରଦାନ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ତିନି ଜଣଙ୍କୁ ସ୍ପୋର୍ଟସ୍ ସହିତ ଯେଉଁମାନେ ଜଡ଼ିତ ଥିଲେ ତାଙ୍କୁ ଆୱାର୍ଡ ପ୍ରଦାନ ସମ୍ମାନ ଦିଆଯାଇଛି। ତା ସହିତ ଦୁଃସାହସିକ ବିଜୁ ପଟ୍ଟନାୟକ ସମ୍ମାନ ଯେଉଁ ରହିଥିଲା, ତାଙ୍କୁ ମଧ୍ୟ ତ୍ରିଲୋକନାଥ ପରିଡ଼ା ଯିଏ ଅଛନ୍ତି ତାଙ୍କୁ ପ୍ରଦାନ କରାଯାଇଛି। ଆମେ ସିଧାସଳଖ କଥା ହେବା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଥିବା କାଳୁ ଚୌଧୁରୀ ହକି କୋଚ୍, ସାର୍ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ, କାହିଁକିନା ଆପଣଙ୍କ ଜୀବନ ଗୋଟେ ଲକ୍ଷ୍ୟ ଥିବ ଯେ ମୁଁ କେତେବେଳେ ଗୋଟେ ବଡ଼ ସମ୍ମାନ ପାଇବି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଗାମୀ ଦିନରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମଧ୍ୟ ପାଇବାକୁ ଆପଣ ରେକମେଣ୍ଡ ହୋଇଛନ୍ତି, ରାଜ୍ୟ ସରକାର କରିଛନ୍ତି, ଇଏ ସମ୍ମାନ ଗୋଟେ ସମ୍ମାନ ଗୋଟେ ଖେଳାଳିଙ୍କୁ, ଗୋଟେ କୋଚ୍କୁ, ଗୋଟେ ଆଥଲେଟ୍କୁ କେତେ ପ୍ରେରଣା ଯୋଗାଏ? ନିଶ୍ଚୟ ଦେଖନ୍ତୁ, ମୋ ଲାଇଫ୍ରେ ମୁଁ କେବେ ଆଶା କରିନଥିଲି। ମୋର ସବୁବେଳେ ଆଶା ଥିଲା ଯେ ପିଲା କେମିତି ଇଣ୍ଡିଆ ଖେଳିବେ, ପିଲା କେମିତି ଇଣ୍ଡିଆ ରିପ୍ରେଜେଣ୍ଟ କରିବେ ଏବଂ ଇଣ୍ଡିଆର କେମିତି ନାଁ ରଖିବେ, ଏଇଟା ହେଉଛି ମେନ୍ ମୋର ଟାର୍ଗେଟ୍ ଥିଲା। ତା ଭିତରେ ଗୋଟେ ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ 2009 ମୁଁ ବେଷ୍ଟ କୋଚ୍ ଆୱାର୍ଡ଼ ପାଇଥିଲି। ଲାଇଫ୍ର ମାନେ ସରକାରଙ୍କର ଯେଉଁ ଅଛି ଟାର୍ଗେଟ୍, ସେ ଭିତରେ ମୋର ଚାକିରି କ୍ଷେତ୍ର ସରି ଆସୁଛି, ତା ଭିତରେ ମୋତେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ତା'ଠୁ ବେଶୀ ଖୁସି ହେଉଛି ଗୋଟେ ଷ୍ଟେଜ୍ରେ ଗୁରୁ ଶିଷ୍ୟଙ୍କର ଯେଉଁ ଆଜି ଇଏ ହେଇଥିଲା ଷ୍ଟେଜ୍ରେ ଦୁଇଜଣ ଯାକ ପ୍ରାଇଜ୍ ପାଇଛୁ, ତେଣୁ ନିଜକୁ ବହୁତ ଗର୍ବିତ ମନେ କରୁଛି। ସାର୍, ଆପଣ ଯେତେବେଳେ ପ୍ରଥମେ ଆୱାର୍ଡ ପାଇବା ପାଇଁ ଘୋଷଣା କରାଯାଇଥିଲା, ମୁଁ ଆପଣଙ୍କୁ ଜଣାଇଥିଲି, ସେତେବେଳେ ବି ଆପଣ କହିଥିଲେ ଯେ ଅମିତ ରୋହିଦାସ ଆପଣଙ୍କର ଶିଷ୍ୟ, ଆପଣ ତାଙ୍କର ଗୁରୁ, ମାନେ ଏକା ସାଙ୍ଗରେ ଦୁଇଟି ହକିରୁ ଆୱାର୍ଡ ମିଳିବା, ବିଜୁ ପଟ୍ଟନାୟକ ଆୱାର୍ଡ, ଇଏ ଗୋଟେ ଗର୍ବର କଥା ଆପଣଙ୍କ ପାଇଁ, ହକି ଖେଳାଳିଙ୍କ ପାଇଁ। ଆଗାମୀ ଦିନରେ ହକି ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, କ'ଣ ଓଡ଼ିଶା ହକି କିଭଳି ଭାବେ ଶୀର୍ଷରେ ପହଞ୍ଚିବ, ଯେମିତି ଭାବେ ବ୍ରୋଞ୍ଜ ମେଡାଲ ପାଇଲା ପୁରୁଷ ଟିମ୍ ଓ ମହିଳା ଟିମ୍ ଚତୁର୍ଥ ସ୍ଥାନରେ ରହିଲା, ଆଗାମୀ ଦିନରେ ହକିକୁ ଗୋଲ୍ଡ ମେଡାଲ ଆଣିବା ପାଇଁ ଭୁବନେଶ୍ୱରରୁ କଳିଙ୍ଗ ଷ୍ଟାଡିୟମରୁ ବା ରାଉରକେଲା, ଯଦି ଆମେ କହିବା ରାଉରକେଲା ଯେଉଁ ଷ୍ଟାଡିୟମ ହେଉଛି, ସେଠୁ କିଭଳି ଭାବେ ପିଲା ଯିବେ ଅଧିକରୁ ଅଧିକ, ଆକୁ ନେଇ କ'ଣ ଆପଣଙ୍କ ପ୍ଲାନିଂ ରହିଛି? ଦେଖନ୍ତୁ, ବର୍ତ୍ତମାନ ତ ଅଛନ୍ତି ମୋର ଆହୁରି 3 ପିଲା ଯେଉଁମାନେ ସିନିୟର କ୍ୟାମ୍ପରେ ଅଛନ୍ତି, ମୁଁ ଆଶା କରୁଛି ଯେ ସେ ଭିତରୁ 2-3 ମିକ୍ସ ହେବା ହେବେ, କାରଣ ଆଗକୁ ଏସିଆନ୍ କପ୍ ଅଛି, କମନୱେଲ୍ଥ ଅଛି, ତାପରେ ପରେ ୱାର୍ଲଡ କପ୍ ଅଛି, ତାପରେ ପୁଣି 2024 ଅଲମ୍ପିକ୍ ଅଛି, ତେଣୁ ଏ ଯେଉଁ 4 ଟୁର୍ଣ୍ଣାମେଣ୍ଟ ଆଗରେ ଅଛି ତାକୁ ଆଖି ଆଗେ ରଖିକିରି ଏମାନେ ଯେଉଁ 4 ଅଛନ୍ତି କ୍ୟାମ୍ପରେ, ନୀଲମ, ସଲେନ୍ଦ୍ର ଲାକ୍ରା ଆଉ ଦୀପ୍ସନ୍, ଏ 3 ଭିତରୁ 2 ନିହାତି ପାଇବା କଥା ଏ ଯେଉଁ ନର୍ମାଲ ଟୁର୍ଣ୍ଣାମେଣ୍ଟରେ, ତାହେଲେ କ'ଣ ହେବ, ସେମାନେ ତାଙ୍କର ପରଫର୍ମାନ୍ସଟା ଦେଖାଇ ପାରିବେ, କାରଣ କ୍ୟାମ୍ପରେ କଣ୍ଟିନ୍ୟୁ କରୁଛନ୍ତି ପିଲାମାନେ, ୟଙ୍ଗ ପିଲା। ସାର୍, ରାଜ୍ୟ ସରକାର ଯେତେବେଳେ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ଦେଖିବେ ହକିକୁ 10 ଅଧିକା ପୁଣି ପ୍ରୋତ୍ସାହନ ଦିଆହେଲା ପ୍ରାୟୋଜକ ହେଲା ଓଡ଼ିଶା, ତା ସହିତ ଗତକାଲି ରଗ୍ବି ମଧ୍ୟ ପ୍ରାୟୋଜକ ହୋଇଛି ଓଡ଼ିଶା। କେଉଁଠି ନା କେଉଁଠି କ୍ରୀଡ଼ାକୁ, ସ୍ପୋର୍ଟସ୍କୁ ରାଜ୍ୟ ସରକାର ବହୁତ ଆଗକୁ ନେବାକୁ ଚିନ୍ତା କରୁଛନ୍ତି, ଆପଣମାନଙ୍କୁ ଆୱାର୍ଡ ଦେଉଛନ୍ତି, ଆପଣଙ୍କୁ ସମ୍ମାନ ଦେଉଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ାକୁ ପ୍ରାୟୋଜକ ରହୁଛନ୍ତି, ଆକୁ ନେଇକି ରାଜ୍ୟ ସରକାରଙ୍କର କ'ଣ ଆକ୍ଚୁଆଲି ଲକ୍ଷ୍ୟ ରହୁଛି? ଦେଖନ୍ତୁ, ଏଇଟା ଗୋଟେ ହେଉଛି ବହୁତ ବଡ଼ ପ୍ରୋତ୍ସାହନ, କାରଣ ସ୍ପନ୍ସର୍ କରିବାଟା ଏତେ ସହଜ ନୁହଁ,
କୌଣସି ନା କୌଣସି ଗେମ୍ରେ ମୋର ଗୋଟେ ଇଏ ଅଛି ଯେ କୌଣସି କୌଣସି ଷ୍ଟେଟ୍ ଗୋଟେ ଗେମ୍କୁ ନେବା କଥା ସ୍ପନ୍ସର୍ ପାଇଁ, ତାହେଲେ କ'ଣ ହେବ, ଆମେ ମେଡ଼ାଲ୍ ପାଇଁ ଆଶା କରିବା। କାରଣ ବହୁତ ଜାଗାରେ କୋଚିଂର ପ୍ରୋବ୍ଲେମ୍ ରହୁଛି, ଆ ଦ୍ୱାରା କ'ଣ ହୁଏ, କୋଚିଂ ଫେସିଲିଟି ହୋଇପାରିବ, ପ୍ଲସ୍ ପିଲାମାନେ ମଧ୍ୟ ଉତ୍ସାହନ ହୋଇପାରିବେ, ତା ସହିତ ମାନେ ଯେଉଁଟାକର ସପୋର୍ଟ ମିଳୁଛି, ତାହେଲେ କ'ଣ ହେବ ନା ଅନ୍ୟ ଗେମ୍ ମଧ୍ୟ ନିଶ୍ଚୟ ଆଗକୁ ଆସିବ। ତେଣୁ ଏଇଟା ଗୋଟେ ହକିର ବହୁତ ଗୁଡ଼ ମାନେ ଆମେ ଯେତେବେଳେ ଦୁଇ ଦୁଇଟା ପିଲା ଓଡ଼ିଶାରୁ ଖେଳିଲେ ବଏସ୍ରେ, ଦୁଇଟା ଗାର୍ଲସ୍ରେ, ଏଇଟା ଗୋଟେ ଓଡ଼ିଶା ତରଫରୁ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦିଆଯାଇଛି ହକିକୁ, ଆଗକୁ ମଧ୍ୟ ଆହୁରି ଦିଆଯିବ। କାରଣ ବର୍ତ୍ତମାନ ସରକାର ଚାହୁଁଛନ୍ତି ପ୍ରତି କ୍ଷେତ୍ରରେ ସ୍ପୋର୍ଟସ୍ର କେମିତି ଡେଭଲପ୍ ହେଉ, କ'ଣ ଦରକାର ପ୍ଲାନିଂ କର, ତାକୁ ହେଲ୍ପ କରିବା ପାଇଁ ସେ ଆଗେଇ ଆସିଛନ୍ତି। ସେଇ ହିସାବରେ ହକି ଇଣ୍ଡିଆ ରିକ୍ୱେଷ୍ଟ କଲାପରେ ହକି ଇଣ୍ଡିଆକୁ ମଧ୍ୟ 5 ବର୍ଷ ପାଇଁ କରିଥିଲେ, ବର୍ତ୍ତମାନ ପୁଣି 10 ବର୍ଷ ବଢ଼ାଯାଇଛି। କାରଣ 10 ବର୍ଷ ପର୍ଯ୍ୟନ୍ତ ହକିକୁ ଆହୁରି ଡେଭଲପ୍ କରିବା ପାଇଁ ଓଡ଼ିଶା ସରକାର ତରଫରୁ ଚେଷ୍ଟା ଚାଲିଛି, ଏବଂ ଆଗକୁ ମଧ୍ୟ ନୂଆ ପିଢ଼ିମାନଙ୍କୁ କେମିତି ପ୍ରୋତ୍ସାହନ ମିଳିବ ଏବଂ କେମିତି ସେମାନେ ଆଗକୁ ଆସିବେ ତାହାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ଲାନିଂ ଚାଲିଛି। ଆଜି ଯେଉଁ ସମ୍ମାନ ଉତ୍ସବ ରହିଥିଲା ବା ପୁରସ୍କାର ଉତ୍ସବ, ଏଥିରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇଥିଲେ, କ'ଣ କହିଲେ, କ'ଣ ପ୍ରେରଣାଦାୟୀ ଯେଉଁ ବାର୍ତ୍ତା ଦେଲେ? କୋଚେସ୍ମାନଙ୍କୁ ଧନ୍ୟବାଦ ଦେଲେ, ଯେଉଁମାନେ ଅଛନ୍ତି, ଯେଉଁ ବିଭି ଆୱାର୍ଡ଼ ପାଇଛି ତାଙ୍କୁ ମଧ୍ୟ କହିଲେ। ସରକାରଙ୍କର ଗୋଟେ ଏମ୍ ହେଲା ଯେ ଆଗକୁ କେମିତି ଆମେ ଅଲମ୍ପିକ୍ କିମ୍ବା ହାଏଷ୍ଟ ଆଚିଭମେଣ୍ଟ ଯେଉଁ ଟୁର୍ଣ୍ଣାମେଣ୍ଟମାନେ ଅଛି ସେଇଠି ମୋର ତରଫରୁ ସବୁ ପ୍ରକାର ସହଯୋଗ ମିଳିବ ବୋଲି କହିଛନ୍ତି, ଏବଂ ସେଇଆକୁ ଆଖି ଆଗରେ ରଖିକି ସ୍ପୋର୍ଟସ୍ର କେମିତି ଡେଭଲପ୍ ହେବ ସେ ସବୁବେଳେ ଚିନ୍ତିତ ଅଛନ୍ତି। ତେଣୁ ତାଙ୍କର ପ୍ରୋତ୍ସାହନରେ ଆଗକୁ ଆମେ କେମିତି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମାନେ ମେଡ଼ାଲ୍ର ସ୍ଥାନରେ ଆମେ ପହଞ୍ଚିବା, ସେଇଟା ହିଁ ତାଙ୍କର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ କାଳୁ ସାର୍ ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜି କୋଚ୍ମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଆଉ ଯେଉଁମାନେ ଆୱାର୍ଡ଼ି ରହିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତା ସହିତ କିଭଳି ଭାବେ ସ୍ପୋର୍ଟସ୍କୁ ଆଗକୁ ନେଇକି ଆଗାମୀ ଦିନରେ ସ୍ପୋର୍ଟସ୍କୁ ଶୀର୍ଷରେ ପହଞ୍ଚିବେ, ରାଜ୍ୟ ସ୍ପୋର୍ଟସ୍ ନିଶ୍ଚିତ ଭାବେ ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିବ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବେଶ ବାର୍ତ୍ତା ଦେଇଥିଲେ, ଆଉ ସେ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ଥିଲେ, ଆଲୋଚନା କରୁଥିଲେ, କୋଚ୍ ଯିଏ ରହିଛନ୍ତି କାଳୁଚରଣ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ।